ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶୀ ଷ୍ଟାଇଲ୍ରେ ଆଜି କଙ୍କଡ଼ାର ରେସିପି ଚାଲନ୍ତୁ ଦେଖିବା। କିଛି କଙ୍କଡ଼ା ନିଆଯାଇଛି ଆଉ ଅଦା, ରସୁଣ, ପିଆଜ ପେଷ୍ଟ କରି ନିଆଯାଇଛି। କଢ଼େଇରେ କିଛି ସୋରିଷ ତେଲ ନେବେ। ସୋରିଷ ତେଲ ନେଲା ପରେ କିଛି ଫୁଟଣ ଦେଇଦେବେ। ଫୁଟଣ ଫୁଟିଗଲା ପରେ ଏବେ କଙ୍କଡ଼ା ଆମେ ଉଜାଡ଼ିବା। କଢ଼େଇରେ ଏବେ ଆମେ କଙ୍କଡ଼ା ଦେଇଦେଇଛେ। କଙ୍କଡ଼ାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଲୁଣ ଆଉ କିଛି ହଳଦୀ କଙ୍କଡ଼ା ଉପରେ ଦେଇଦେବା। କଙ୍କଡ଼ାର କିଛି ପାଣି ବାହାରିବ। ସେ ପାଣି ମରିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ତାରି ଭିତରେ ଆମେ କିଛି ଆଳୁ ଆଉ ସାରୁ। ଏଠି ଆମର ସାରୁ ଅପସନାଲ୍ ରହିଛି। ଆପଣ ଚାହିଁଲେ ସାରୁ ନେଇପାରିବେ, ନ ବି ନେଇପାରିବେ। ତାକୁ ଆମେ ଭଲ ଭାବରେ ଆଗରୁ ଭାଜିକିରି ରଖିଦେଇଥିଲେ। କଙ୍କଡ଼ାର ପାଣି ଏବେ ଆମର ମରିଗଲାଣି। ସେଥିପାଇଁ ଆମେ ପିଆଜ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା କିଛି ପେଷ୍ଟ କରି ରଖିଥିଲୁ। ସେ ପେଷ୍ଟରୁ ଟିକେ ଦେଇ କଙ୍କଡ଼ାରେ ଭଲ ଭାବରେ ସନ୍ତୁଳିବା। କଙ୍କଡ଼ାରେ ସନ୍ତୁଳିରେ ଏମିତି ତା ବାସ୍ନାଟା ଭଲ ଆସିଥାଏ। ତାକୁ କିଛି ସମୟ ପାଇଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ସନ୍ତୁଳି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଆପଣଙ୍କୁ ବି ଭଲ ବାସ୍ନା ଆସିବ। ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷି ନେବେ। ଦେଖନ୍ତୁ, କଙ୍କଡ଼ାର କେତେ କଲର୍ ଚେଞ୍ଜ ହେଇଯାଇଛି। ଆପଣ ଏମିତି ଭଲ ଭାବରେ ତାକୁ କଷି ନେବେ। ମସଲା ଦେଇ ସାରିଲା ପରେ ଟିକେ ଭଲ ଭାବରେ ହେଇଗଲା ପରେ ତାକୁ ଆମେ ଏବେ ବାହାର କରିଦେବା। ବାହାର କରିଦେଇକରି ଆଉ ଗୋଟେ କଢ଼େଇରେ କିଛି ତେଲ ଆଉ ତେଜପତ୍ର, ଡାଲଚିନି, ଆପଣ ଖାଡ଼ା ମସଲା ଯେତିକି ଦେବା ପାଇଁ ଚାହିଁବେ ଦେଇପାରିବେ। ଭଲ ବାସ୍ନା ବି ଆସିବ। ଆଉ ଆମେ ତା ଭିତରେ ଦୁଇଟା ପିଆଜ କାଟି ରଖିଥିଲେ, ଦୁଇଟା ପିଆଜ ର କଟା ଦେଇଦେବା। ପିଆଜ ଜରିବା ପାଇଁ ଟିକେ ଲୁଣ ଦେଇଦେବା। ପିଆଜ ଜଲ୍ଦି ଜରିଯିବ। ତା ଭିତରେ ଆମେ ରଖିଥିଲେ ଗୁଣ୍ଡ ମସଲା। ଆମର ଏଠି ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି। ଆମେ ସେଠି ଦେଇଦେବା ପେଷ୍ଟ। ଆମେ ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ କରିକି ରଖିଥିଲେ, ତାକୁ ଭଲ ଭାବରେ ଟିକେ କଷି ନେବା। ଆଉ ତା ଦେହରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତ ଭଲ ଭାବରେ ମେଲ୍ଟ କରିନେବେ। ଆଉ ଆମେ ଏଠି କିଛି ଶୁଖିଲା ଗୁଣ୍ଡ ମସଲା ରଖିଥିଲୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ତାକୁ ଆମେ ଦେଇଦେଲେ ଟିକେ ପାଣିରେ ମିକ୍ସ କରିକିରି, କାହିଁକିନା ପଛରେ ଆପଣ ଯେଉଁ ପାଣି ଦିଅନ୍ତି, ସେଇଟା ଆମକୁ ଦେବା ପାଇଁ ପଡ଼ିବନି। ସେଥିପାଇଁ ଆମେ ଅଳ୍ପ କିଛି ପାଣି ଦେଇକିରି ଭଲ ଭାବରେ ତାକୁ କଷି ନେବା। ଆମେ ଏବେ ଟମାଟୋ ବି ଦେଇଦେବା, କାହିଁକିନା ହେଉଛି ଟମାଟୋ କଲର୍ଟା ବି ଭଲ ଆସିବ। ଟମାଟୋ ସ୍ମୁଥ୍ ହେବା ପାଇଁ ଆମେ ଏଠି କିଛି ଲୁଣ ଦେଇଦେଇଛେ, କାହିଁକିନା ଜଲ୍ଦି ଟମାଟୋଟା ହେଇଯିବ। ଆମର ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଏବେ କଙ୍କଡ଼ାକୁ ଦେଇଦେବା, କାହିଁକିନା ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ କଙ୍କଡ଼ା ଦେଇଦେବା। କଙ୍କଡ଼ାକୁ ଭଲ ଭାବରେ କଷି ନେବା ମସଲାରେ, ଯେମିତି ବହୁତ ସୁନ୍ଦର ବାସ୍ନା ଆସିବ। ଭଲ ଭାବରେ ଆପଣମାନେ ବି କଷି ନେବେ। ଦେଖନ୍ତୁ, ଆରି ଉପରେ ଆମର ସାରୁ, ଆଳୁ ଚାହିଁଲେ ଆପଣ ପକାଇ କଷି ନେବେ। ଯେହେତୁ ଆମର କଢ଼େଇ ଟିକେ ଛୋଟ ହୋଇଗଲା, ସେଥିପାଇଁ ଆମକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡ଼ିଲା। ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କଲା ପରେ ସାରୁ, ଆଳୁ ଦେଇ ତାକୁ ଭଲ ଭାବରେ କଷି ନେଉଛୁ। ଆପଣମାନେ ବି ସେମିତି କଷି ନେବେ। ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବି ମାଧ୍ୟମରେ ଜଣାଇବେ। ଆପଣ ବି ଏଇ ରେସିପି କରି ଖାଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଠି ଆମର କଙ୍କଡ଼ା ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଆପଣ ଚାହିଁଲେ ଗରମ ପାଣି ଦେବେ। ଆମେ ବି ଗରମ ପାଣି କିଛି ୟୁଜ୍ କରୁଛୁ। ଦେଖନ୍ତୁ, ସୁନ୍ଦର ଭାବରେ କଙ୍କଡ଼ାର ରେସିପି କେମିତି ଦିଶୁଛି। ଆପଣ ବି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।